ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆନନ୍ଦ ଇଲେକ୍ଟ୍ରିକାଲକୁ ସ୍ୱାଗତ। ଆଜି ଆମେ ବାଇଣ୍ଡିଂ କରିବା ଗୋଟେ ହାଫ୍ ଏଫ୍ ସି ମଟର। ଦେଖିପାରୁଥିବେ, କମ୍ପ୍ଟନର ଦେଖିପାରୁଥିବେ। ତ ଆମେ ଆର ଷ୍ଟାର୍ଟିଂ କଏଲ୍ ବାଇଣ୍ଡିଂ କରିବା, କାରଣ ତାର ରନିଂ କଏଲ୍ଟା ଭଲ ଅଛି। ତ ଆମେ ଷ୍ଟାର୍ଟିଂ କଏଲ୍ଟା ବାଇଣ୍ଡିଂ କରିବା। ଦେଖିପାରୁଥିବେ, ତ ଆପଣମାନେ ଦେଖିପାରୁଥିବେ, ଆମର ରନିଂ କଏଲ୍ଟା ପୁରା ଓକେ ଅଛି। ତ ଷ୍ଟାର୍ଟିଂ କଏଲ୍ଟା ଆମର ପୋଡ଼ିଯାଇଛି, କାରଣ ତାର ଷ୍ଟାର୍ଟିଂ କଏଲ୍ଟା ଆମର ଆଲୁମିନିୟମ୍ ତାର ଥିଲା। ତ ଦେଖିପାରୁଥିବେ, ଆପଣମାନଙ୍କୁ ଛେଲିକି ଦେଖାଇ ଦେଉଛି ବି। ତ ଦେଖିପାରୁଥିବେ, ଆଲୁମିନିୟମ୍ ତାର ଅଛି। ତ ଆମେ ଆଧିରେ ଆଲୁମିନିୟମ୍ ତାର ଇଏ ଥିଲା ଯଦି 25 ନମ୍ବର ତାର, ତ ଆମେ ସେଇ 25 ନମ୍ବର ତାର ଆମେ ଆଲୁମିନିୟମର ନୁହଁ, କପରର ପକାଇବା। ତ ମୁଁ 300 ଗ୍ରାମ ଆଣିଦେଇଛି। କେମିତି କ'ଣ ଆର ଗ୍ରାମ କେମିତି କ'ଣ କଲି, ତ ଆପଣମାନଙ୍କୁ କହିଦେଉଛି କି ତ ଆମର ହେଉଛି ଗୋଟିଏ କଏଲ୍ ରାଉଣ୍ଡିଂ କଏଲ୍, ଯେମିତି ଆମର ଏଇପଟ ଏ ପାଖର କଏଲ୍ ଷ୍ଟାର୍ଟିଂ କଏଲ୍ର ଓଜନ କରିବ। ତ ମୋର 50 ଗ୍ରାମ ହେଲା, ତ ଦୁଇଟା ଦୁଇଟା 50 ହେଲା ଆମର 100। ତ ଆମେ କେମିତି କ'ଣ ଜାଣିବା? ତ ବେଟର୍ ଅପସନ୍ ହେଉଛି ଆମର ହେଉଛି ଯେତିକି ହେଉଛି ଆଲୁମିନିୟମ୍ ତାର ଜାଣ, ଗୋଟିଏ ପଟ କଏଲ୍ ହେଉଛି 50 ଗ୍ରାମ ହେଲା, ତ ଆଉ ଗୋଟେ 50 ଗ୍ରାମ ଅଛି। ତ 50ରେ ଆମେ ତିନିକି ଡିଭାଇଡ଼ କରିବା, ତ ଆମର କେତେ ଆସୁଛି? 50ରେ ତିନି ଡିଭାଇଡ଼ କଲେ ଯେତିକି ଆସିବ, ତ ସେତିକି ଆମେ ରହୁଛି 150 ଆସିବ। ତ ତିନି ଡିଭାଇଡ଼ କଲେ, ତ 50ରେ ଡିଭାଇଡ଼ କଲେ ମୋର 150 ଗ୍ରାମ। ଗୋଟେ କଏଲ୍ ପାଖର କଏଲ୍ ଷ୍ଟାର୍ଟିଂ ରହୁଛି 150, ସେପଟ ଟୋଟାଲି ହେଉଛି 300। ତ 300 ଗ୍ରାମ ଆଣିଦେଇଛି। ତ ଆମେ ଏବେ ବାଇଣ୍ଡିଂ କରିବା। ଚାଲନ୍ତୁ, ଫୁଲ୍ ପ୍ରୋସେସ୍ ଦେଖନ୍ତୁ। ଭିଡ଼ିଓକୁ ପୁରା ଛାଡ଼ିକି ଯାଆନ୍ତୁନି, ନହେଲେ ବୁଝିପାରିବେନି କେମିତି କ'ଣ ପ୍ରୋସେସ୍ଟା। ତ ମୋର 25 ନମ୍ବର ତାର, ତ ଏସ୍ ଡବ୍ଲ୍ୟୁ ତାର ତାର ତ ଏହାର ଦେଖିପାରୁଥିବେ, ଆ ଦେହରେ ଆମେ ପେପର୍ ଦେବା। ତ ଚାଲନ୍ତୁ, ପେପର୍ ଦେବା କାଟିକି। ତ ମୁଁ ପେପର୍ କାଟୁଛି। ତ ଚାଲନ୍ତୁ, ପେପର୍ କାଟିବା। ତ ଭାଇମାନେ, ଯିଏ ଯେକୌଣସି ମଟର ଆପଣମାନେ ବି ଯିଏ ବି ଦେଖୁଛନ୍ତି, ତ ଆମର ଫାଷ୍ଟ ଗୋଟିଏ ପେପର୍ ହେଉଛି ସାମ୍ପୁଲ୍। ତ ନୂଆ ନୂଆ ଯିଏ ଶିଖୁଥିବେ, ତ ଗୋଟିଏ ପେପର୍ ଆମର ଆଗ ସାମ୍ପୁଲ୍ ନେବା, ତ ଫୋଲ୍ଡିଂ କରିକି। ତ ମୁଁ ଆକୁ ଗୋଟେ ପେପର୍ ଆଗ ଇଏ କରୁଛି। ତ ନୂଆ ନୂଆ ଆପଣମାନେ ଜାଣିନଥିବେ, ତ ମୁଁ ଏକ୍ସପିରିଏନ୍ସ ହେଇଯାଇଛି, ତଥାପି ମୁଁ ଗୋଟିଏ ପେପର୍ ଆଗ ସାମ୍ପୁଲ୍ ନେଉଛି। ତ ସାମ୍ପୁଲ୍ ନେଇକି ତା ଦେହରେ ଦେବି। ତ ଦେଖିପାରୁଥିବେ, ମୁଁ ଦେଲି ସାମ୍ପୁଲ୍। ତ ଗୋଟିଏ ସାମ୍ପୁଲ୍ ନେଇକି ତାପରେ ଆମର ସବୁ ପେପର୍ କାଟିବା ଗୋଟି ଗୋଟିକି। ଯେତିକି ମାରୁ ସେତିକି କରିବେ। ତ ଆମର ଟିକେ ସାଇଡ଼ରୁ କାଟିଦେବା। ଯେତିକି ମାଗୁଛି ସାମ୍ପୁଲ୍ ସେତିକି। ତ ଆମର ଫୋଲ୍ଡିଂ ଏମିତି କରିବେ। ଦେଖିପାରୁଥିବେ, ଫୋଲ୍ଡିଂ କରିକି ଏମିତି ଦୁଇପଟେ ନଖରେ ସାଇଡ଼ରେ ଉପରକୁ ସାଇଡ଼, ଏପଟକୁ ସାଇଡ଼ କରିଦେବେ। ଆମର ହେଇଗଲା, ଦେଖିପାରୁଥିବେ। ଆମେ ଆମେ ଆକୁ ପୁରେଇବା ସ୍ଲଟ୍ରେ। ଦେଖିପାରୁଥିବେ, ଦେଖିପାରୁଥିବେ, ଏପଟ ଆମର ହେଇଗଲା। ଏପଟ ମୁଁ ମାର୍କିଂ କରିଦେଇଛି। ତ ଆକୁ ଆମେ କାଟିବା। ମାର୍କିଂ ଯେଉଁଠି ହେଇଛି ସେଇଠି ଟିକେ ଛାଡ଼ିକି ତ ଆମେ କାଟିବା, ଫୋଲ୍ଡିଂ କରିବା ନା। ଫୋଲ୍ଡିଂ ପୁରା ଏମିତି କରିଦେଇ, ସେପଟେ ଯେମିତି କଲେ ଏପଟେ ସେମିତି ଆମେ ଫୋଲ୍ଡିଂ କରିଦେବା। ଦେଖିପାରୁଥିବେ, ଆମର ପୁରା ପେପର୍ ପୁରା ଫିଟ୍ ହେଇକି ବସିଯାଇଛି। ତ ଏହିପରି ଆମେ ସବୁ ପେପର୍ କାଟିଦେବା। ଚାଲନ୍ତୁ, କାଟିଦେବା। ତ ଦେଖିପାରୁଥିବେ, ମୁଁ ପେପର୍ ନେଇ ଆସିଲି। ତ ଏହାକୁ ଆମେ ମାର୍କିଂ କରିକି ତ କାଟିବା। ଚାଲନ୍ତୁ, ଫାଷ୍ଟ ମାର୍କରରେ ହଉ କି ପେନ୍ସିଲ୍ ହଉ, ମାର୍କିଂ କରିଦେଉଛି। ତ ଆପଣମାନେ ଏମିତି ମାର୍କିଂ କରିବେ ଯଦି ନ ଆସୁଛି। ତ ମୁଁ ହିଁ ସବୁବେଳେ ଏମିତି ମାର୍କିଂ କରିକି କରେ। ତ ଏମିତି ମାର୍କିଂ କରିକି କରେ, ପେପରଟା ପୁରା ଭଲ ରହେ, ପୁରା ଅଙ୍କା ବଙ୍କା କିଛି ବି ରୁହେନି। ତ ପୁରା କରେକ୍ଟଲି ପୁରା ପେପରଟା ପୁରା ଥାଏ, ଟିକେ ବଡ଼ ଟିକେ ସାନ ବି ନଥାଏ। ତ ଏମିତି ଦ୍ୱାରା ଦେଖିପାରୁଥିବେ, ମୁଁ ଆକୁ କାଟିଦେଲି, ମାର୍କିଂ ଦେଇଦେଇଛି। ଦେଖିପାରୁଥିବେ, ମାର୍କିଂ ସ୍କେଲ୍ରେ ଆମେ ଗାର ଦେଇଦେବା। ତ ସ୍କେଲ୍ ଯେଉଁ ଯେଉଁ ସେଟା ମାର୍କିଂ ଦେଇଥିବ, ସେଇ ସିଧାରେ ତଳ ଇଏ କରିକି ମାର୍କିଂ କରିକି ସେଥିରେ ଗାର ପକେଇଦେବେ। ଲଗେଇଦେଲି। ପେପର ଦେଇଦେଉଛି, ଅଙ୍କା ପକା ହେଇଛି। ଗୋଟେ ମୁଁ କାଟି ଦେଉଛି, ଦେଖିପାରୁଥିବେ। ଆମର ଦୁଇଟା ଏଠି ଲାଗିବ, ତ ଦୁଇଟା ଆମେ ଇଏ କରିବା। ତ ଏଥିରେ ଆମର 3 3 6 6 6 12, 12ଟା ଲାଗିବ। ତ 12ଟା ମୁଁ କାଟି ଦେଉଛି। ଏଇଟା ହେଲା ଆମର 16ଟା। ଦେଖିପାରୁଥିବେ, ଆମର 12ଟା ପେପର୍ ପୁରା ରେଡ଼ି। ତ ଆଧିରେ ପୁରେଇବା ଆଧିରେ। ତ ଦେଖିପାରୁଥିବେ, ତ ଆମ 12ଟା ପେପର୍ ରେଡ଼ି। ତ ଏ ସ୍ଲଟ୍ରେ ଆମେ ପୁରେଇବା 6 6 12 ସ୍ଲଟ୍। ତା ପୂର୍ବରୁ ଆମେ ଚେକିଂ କରିଦେବା ମୋ କଏଲ୍ଟା ଭଲ ଅଛି କି ନାହିଁ। ତ ଚାଲନ୍ତୁ ଚେକିଂ କରିବା। ଦେଖୁଥିବେ ଆମ ବଲ୍ଟା ତ ବଡି ସଟ୍ ନାହିଁ। ଦେଖିପାରୁଥିବେ, ଆମର ପୁରା ଓକେ କଏଲ୍ ପୁରା। ତ ଦେଖିପାରୁଥିବେ, ତ ଆକୁ ଏବେ ବାଇଡ଼ିଂ କରିବା। ତା ପୂର୍ବରୁ ଆମେ ଫାଷ୍ଟ ସ୍ଲଟ୍କୁ ସାଇଜ୍ କରିବା। ତ ଚାଲନ୍ତୁ। ଫାଇଲ୍ ମାରିବାର କାରଣ କାହିଁକି? ଆମର ଏଇ ଆଂଶ ଅଛି, ତ କଏଲ୍ ଆମର ପଶିଲା ବେଳକୁ କଟି ଯିବାର ଭୟ ଅଛି। ତ ସେଥିପାଇଁ ମୁଁ ଫାଇଲ୍ ମାରିଦେଉଛି ସାଇଡ଼୍ରେ। ତ ଟିକେ ଟିକେ ଆପଣ ଏଇ କଏଲ୍ ଟିକେ ଧ୍ୟାନ ରଖିକି ମାରିବେ, ନହେଲେ କଏଲ୍ଟା କଟି ଯାଇପାରେ। ଦେଖିପାରୁଥିବେ, କରିଦେଲି। ତ ଏପଟେ ବି ସେମିତି କରିଦେବା। ହେଇଗଲା। ତ ୟାକୁ ଆମେ ପେପର୍ ଦେବା, ଚାଲନ୍ତୁ ଦେବା। ପେପର୍ ଦେବା, ଚାଲନ୍ତୁ। ପେପର୍ ଦେବା ପୂର୍ବରୁ ଆଗ ପେପର୍କୁ ଭଲସେ ଆଗ କେଉଁଠି ପେଟେଇ ଯାଇଛି, ସେ ସେଇଠି ଟିକେ ଟିକେ ଆମର ଟିକେ କାଟିଦେବା। ପୁରା ଫିନିସିଂ ଯେମିତି ଆମର ମଟରଟା ଦେଖାଯିବ। ଦେଖିପାରୁଥିବେ, ତ ଆମର ହେଇଯାଇଛି। ତ ମୁଁ ଆକୁ ଏମିତି ଟିକେ ଟିକେ କରି ଫୋଲ୍ଡିଂ କରିବେ, ବେଶୀ ନାହିଁ, ଫୋଲ୍ଡିଂ କରିବେନି। ଯେତିକି ମଟର ଲେନ୍ଥ ଥିବ ସେତିକି କରିବେ, ତ ଅଧିକ କରିବେନି। ମୁଁ କରିଦେଲି, ଦେଖିପାରୁଥିବେ। ଟିକେ ଟିକେ ଫୋଲ୍ଡିଂ କଲେ ଦେଖିପାରୁଥିବେ। ଏଥିରେ ପୁରେଇବା, ଚାଲନ୍ତୁ। ହେଲା, ତ ଏଇପରି ଆମେ ସବୁ ପୁରେଇବା, ଚାଲନ୍ତୁ। ଦେଖିପାରୁଥିବେ, ତ ଆମର ସବୁ ପେପର୍ ଦିଆଯାଇଛି ଷ୍ଟାର୍ଟିଂର। ତ ଆମର ଆଉ ପୁନଃ ପେପର୍ ଦିଆହେଇଗଲା। ଏବେ ଆମେ ଆକୁ ବାଇଡ଼ିଂ କରିବା ପ୍ରୋସେସ୍ ଷ୍ଟାର୍ଟ କରିବା, ଚାଲନ୍ତୁ। ତ ଭାଇମାନେ, ଲିଟେରାଲି ଆପଣଙ୍କୁ ଯଦି କହିଲେ ପ୍ରୋସେସ୍ ଯଦି ଜଣା ନାହିଁ କେମିତି କ'ଣ କାଢ଼ନ୍ତି ମାପ, ତାର 2ଟା ପ୍ରୋସେସ୍ ଅଛି। ତ ଚାଲନ୍ତୁ, ଗୋଟେ ପ୍ରୋସେସ୍ ଆପଣଙ୍କୁ ବତେଇ ଦେଉଛି। ତେଣୁ ଆପଣଙ୍କ ପାଇଁ ପୁରା ଟିକେ କଷ୍ଟ ହୋଇପାରେ, ବୁଝିଗଲେ ଆପଣମାନେ ଠିକ୍ କରିପାରିବେ। ଆଉ ଗୋଟେ ପ୍ରୋସେସ୍ ହେଉଛି, ତ ପୁରା ଇଜି ଅଛି। ତ ଚାଲନ୍ତୁ, କେମିତି କ'ଣ ମାପ ବାହାର କରିବେ। ତ ଫାଷ୍ଟ ହେଉଛି ମୁଁ ଡିଫିକଲ୍ଟଟା ଆପଣମାନଙ୍କୁ କହୁଛି। ତ ଦେଖିପାରୁଥିବେ, ଏଇ ଯେଉଁ 25 ନମ୍ବର ତାର ଆଣିଥିବେ, ସେଇ 25 ନମ୍ବର ତାରକୁ ମାନେ ଏମିତି କାଢ଼ିବେ, ପୁରା ଛିଣ୍ଡେଇବେନି। ତ ଆମେ ମାପ ଯେମିତି ନେବା ନା, ତ ଆମର ହେଉଛି ଏଇଟା କେତେ? 1 2 3 4 5 6 7 8, 8 8 9 10 11 12, 8 9 10 11 12। ତ 8 9 10 ବାଜା ଆପଣମାନେ ବୁଝିପାରୁନାହାନ୍ତି, ତ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ସେପାରେଟ୍ରେ ଆଣିବି। ତ ଆପଣମାନେ ବୁଝିବେ ଆକୁ କେମିତି କ'ଣ 9 10 8 ଆକୁ କ'ଣ କହନ୍ତି ସ୍ଲଟ୍। ତ ଆମେ ଫାଷ୍ଟ ସେ ମୂର୍ଖ ବୁଝାଣାରେ ଯିବା। ତ ଆମେ ଲିଟେରାଲି ଏପଟୁ କେତେଟା ଅଛି? 6ଟା ଛଡ଼ା ହେଇଛି। ଏପଟୁ 6ଟା ଛଡ଼ା ହେଇଛି। ତ ଏଇ 2ଟା କଏଲ୍ ଭିତରୁ ମଝିରେ 6ଟା ଅଛି। ତ ରନିଂ କଏଲ୍, ତ ଆମେ ରନିଂ କଏଲ୍ ଏପଟୁ ଆମର ବାଁ ପଟୁ ଫାଷ୍ଟ, ତ ଗୋଟିଏ ପଟେ ଏପଟୁ ଯେଉଁ 6ଟା ଅଛି, ଗୋଟିଏ ପ୍ରଥମ ଆର ନେବା। ତ ଏଠୁ ଗଣି ଗଣି ଯିବା, 1 2 3 4 5 6 7 8, ଆର ପ୍ରଥମକୁ ନେବା। ଏ ଆର ପ୍ରଥମ, ଆର ପ୍ରଥମ, ଆର ପ୍ରଥମକୁ ନେଇକି ଆର ନେବା ପରେ ଆମେ ସେଇଠିକି ସେଇଠିକି ଆମେ ତାରଟା ଗଳେଇବା। ତ କଏଲ୍ ମାପିବା ନା, ତ ତାରଟା ଗଳେଇବା। ମୁଁ ଗଳେଇ ଦେଉଛି। ତ ଦେଖିପାରୁଥିବେ, କଏଲ୍ ମାପ ଆମ ଓଡ଼ିଆ, ତ ଓଡ଼ିଆରେ ସମ୍ପୂର୍ଣ୍ଣ ବୁଝାଉଛି ମୁଁ। ତ ଦେଖିପାରୁଥିବେ, ତ ଓଡ଼ିଆ ଭାଇକି ଆପଣମାନେ ଟିକେ ସପୋର୍ଟ କରନ୍ତୁ। ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଇନଷ୍ଟାଗ୍ରାମରେ ବି ଲିଙ୍କ୍ ଦେଇଦେଇଛି, ତ ଡିସ୍କ୍ରିପ୍ସନ୍ ଯାଇକି ଦେଖିଦେବେ। ସେଠି ଯାଇକି ଫଲୋ ଆଉ ପେରା ପେରା କମେଣ୍ଟ ଦେଇପାରିବେ। ତ ଚାଲନ୍ତୁ, ଦେଖନ୍ତୁ, ପୁରା ଭିଡ଼ିଓ ୱାଚ୍ କରନ୍ତୁ। ଏଇ ଯେ କଏଲ୍ ଇଏ ଅଛି, ଆଉ ସେକେଣ୍ଡ ଟ୍ରିପ୍ ହେଉଛି ଆମର ଯେଉଁ କଏଲ୍। ତ ଦେଖିପାରୁଥିବେ, ଏ କଏଲ୍ ତାର। ତ ଏ କଏଲ୍ ତାରରୁ ସବୁଠୁ ଛୋଟ କଏଲ୍ ତାର ବାଛିଆ। ତ ଛୋଟ କଏଲ୍ ତାର ଏଇ ଦୁଇଟା ଆମେ ବାଛିଆ ଭିତରେ ଏଥିରୁ ଗୋଟେ ଗୋଟେ ତାର ନେଇଯିବା। ତାକୁ ଏମିତି ବେଣ୍ଡ କରିବା, ପୁରା ମୁଣ୍ଡରେ ଏମିତି you ସେପ୍ ଦେଇଦେବା, ପୁରା ମୁଣ୍ଡ ମୁଣ୍ଡା। ଏଇଟା ହେଉଛି ଇଜି ଟିକ୍ ପୁରା। ଆପଣ ଯଦି ମାପି ଜାଣିନାହାନ୍ତି, ତ ଆମେ ଏଇ ମୁଣ୍ଡ ମୁଣ୍ଡକୁ ତ ପୁରା ଏମିତି ହାତରେ ଲିଟିଲି ଯୋଡ଼ିବା, ସେତିକି ହେଉଛି। ତ ସେମିତି ସେପାରେଟ୍ ଆମେ ତାର ଗୋଟେ ଏମିତି ଆଣିବା, ତାକୁ you ସେପ୍ ଦେଇଦେବା। ଗୋଟିକିଆ ତାର ଯେତିକି ଇଏ ମାଗୁଛି, ସେତିକିରେ ଆମେ ମାପିଦେବା। ଦେଖିପାରୁଥିବେ, ଇଏ ଏତିକି ମାଗୁଛି, ଏତିକି ମାଗିଲା। ତ ଏତିକିରେ ମୁଁ ଇଏ କରିଦେଇଛି, ତ ଆମର ବାହାରି ଯାଇଛି। ତ ଏବେ ୟାକୁ ଆମେ ମେସିନ୍ରେ କେମିତି ଟର୍ନ ଦେଇକି ବୁଳେଇବା, ଚାଲନ୍ତୁ ଫୁଲ୍ ପ୍ରୋସେସ୍ ଦେଖନ୍ତୁ। ତ ଆମେ ଆକୁ ବାହାର କରିଦେଇଛେ, ଏବେ ଆକୁ ଟର୍ନ ଦେବା, ମେସିନ୍ରେ ଆକୁ ବୁଳେଇବା। ତ ଗ୍ରାମ ଅନୁସାରେ ଗ୍ରାମ ବି ଆମେ ଓଜନ ବି କରିବା। ତ ଆମର ଖାତାରେ ମୁଁ ଲେଖିଦେଇଛି କେତିକି କେତିକି ଟନ୍ ଆମର ଥିଲା। ତ ଷ୍ଟାର୍ଟିଂ କଏଲ୍ ବାଇଣ୍ଡିଂ ହେଉଛି, କେତେ କେତେ ଟନ୍ ଥିଲା, ସେଇଟା ବି ମୁଁ ଇଏ କରିଦେଇଛି, ଗେସ୍ କରିଦେଇଛି। ତ ଆମର ଦେଖିପାରୁଥିବେ ମେସିନ୍ରେ, ତ ମୁଁ ବାଇଣ୍ଡିଂ କଏଲ୍ଟା ବନେଇକି ତ ପୁରା ସେଟ୍ କରିଦେଉଛି। ଏ ମେସିନ୍ ଆପଣ ଯଦି ପରଚେସ୍ କରିପାରନ୍ତି, ଫ୍ଲିପକାର୍ଟ ନହେଲେ ମୁଁ ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ପରଚେସ୍ କରିପାରିବେ। କରିପାରୁଥିବେ, ତ ଏଇ ମେସିନ୍ ବି ମାନେ ହାତରେ ବି ଆପଣ ବୁଲେଇ କରିବେ। ଏବେ ତ ଲିଟରାଲି ମେସିନ୍ ହେଇଗଲାଣି, ହାତରେ ଆଉ କେହି କରୁନାହାନ୍ତି। ତ ମୁଁ ମେସିନ୍ରେ କରୁଛି। ତ ଚାଲନ୍ତୁ, ପ୍ରୋସେସ୍ ଦେଖନ୍ତୁ। ତ ଲିଟରାଲି ଆମେ ଆମର ତିନିଟା କଏଲ୍ ବାହାରିବ। ତ ତିନିଟିକିଆ ମାନେ ଗୋଟେ ରାଉଣ୍ଡରେ ଯେତିକି ଗ୍ରାମ୍ ଅଛି, ସେଥିରେ ଆମର ତିନିଟା ରାଉଣ୍ଡିଂ କଏଲ୍ ବାହାରିବ। ତ ଆମେ ଇଏ କେତେ ଚାରିଟିକିଆ ଅଛି, 1, 2, 3, 4। ତ ଆମେ ଏଇ ଛୋଟିଆକୁ ନେବାନି, ନ ନେଇକି, କାରଣ ଆମ ଲେନ୍ଥ ଟିକେ ଇଏ ହେଇଯିବ। ଆମେ ଏଇଟା ନେବା, ମଝିରେ ଏଇଟା ଛାଡ଼ିକି ଏଇଟା ନେବା। ମୁଁ ସେଇଟା ନେଇଯାଉଛି, ଲେନ୍ଥ ଟିକେ ଭଲ ହେବ ତା'ର ଇଏଟା। ନହେଲେ ସେମିତି ଟିକେ ବଡ଼ ହେଇଯାଏ କଏଲ୍, ତ ବାଉଳା ବି ହେଇପାରେ। ମୁଁ ଲିଟରାଲି ଯେଉଁ କଏଲ୍ଟା ଚାରିଟିକିଆ ହେଲେ ତ ଆମେ ଚାରିଟା ଯାକ ନେବା। ଏ ତିନିଟିକିଆ ଅଛି, ତ ଆମେ ଗୋଟେ ଛାଡ଼ିଦେବା, ଗୋଟେ ଛାଡ଼ିକି ଏଇଟା ନେବା। ତ ମୁଁ ଆକୁ ଟାଇଟ୍ କରିଦେଉଛି ଭଲସେ, ଦେଖିପାରୁଥିବେ। ତ ଆମର ପ୍ରଥମେ ଟର୍ନ ମରାଇବ 66, ତାପରେ 72, 72। ତ ମୁଁ କଏଲ୍ ତାର ନେଇ ଆସିଲି, ମାରିବା ଟର୍ନ। ତ ପୁରା ଜିରୋ କରିଦେଇଛି, ଦେଖିପାରୁଥିବେ, ପୁରା ଜିରୋ ଅଛି। ତ ଆମେ ଆକୁ ପୁରା ଇଏ କରିବା, ଚାଲନ୍ତୁ। ମୁଁ ସେଟ୍ କରିଦେଉଛି। ଏଇଠୁ ଆମେ କଏଲ୍ଟା ଘୁରେଇଦେବା। କୌଣସି ଏକ କନା ହଉ କି ଯାହା ହଉ, ନହେଲେ କଏଲ୍ଟା ଇଏ ହେଇଯିବ। କଏଲ୍ ହାତରେ ବାଜିଲେ ଇଏ ହେଇଯିବ, ପୁରା ତାତିଯିବ। ସେଥିପାଇଁ କଏଲ୍ ଗୋଟେ କନା ବି ଆପଣମାନେ ନେଇଯିବେ, ଛୋଟ କନା ଚିରିକି। ତ ଆମେ ବୁଡ଼େଇବା। ତ ଆମର ଦେଖିପାରୁଥିବେ, 66 ଟନ୍ ମାରିବ ଫାଷ୍ଟ। ତ ଆମର 66 ଟନ୍ ହେଇଯାଇଛି। ତ ଆମେ ଆଉ ଗୋଟେ ବୁଲେଇବା। ଆଉ 6 72 ଟନ୍ ଦୁଇଟା ଅଛି, 72 72 ବୁଡ଼େଇବା ଦେବା। ତ ବାନ୍ଧିଲେ ଆମର କୁଆଡ଼େ ଖସିକି ଇଏ ହେଇଯାଏ, ଛିଣ୍ଡି ହେଇଯିବ, ଗୁଳିଆ ମୁଳିଆ ହେଇଯିବ। ତ ତାର ହଉ କି ସୂତା ହଉ ବାନ୍ଧି ଦେବେ ଆପଣ। ମୁଁ ସବୁବେଳେ ତାର ହିଁ ବାନ୍ଧେ। ତ ସୂତା ହଉ କି ତାର ହଉ ବାନ୍ଧିଦେବେ, ତ ଏତେ ଛିଣ୍ଡିନି ହେବନି, କାରଣ ଅଳିଆ ମଳିଆ ହେଇଯିବ, ତ ଆପଣ ନାକ ଦମେଇବେ। ତ ଦେଖିପାରୁଥିବେ, କାଢ଼ିଦେଲି। ତ ଏବେ ଆମେ ନଅଟା ଖୋଲିବା। ପ୍ରତି ଆମର କଏଲ୍ ହେଇଯାଇଛି। ତେବେ ଆମେ ଗ୍ରାମ କେତେ ଗ୍ରାମ ହେଉଛି ଦେଖିବା। ତ ଆମର 300 ଆସୁଛି। ତ ଆମେ 300ରୁ ଡିଭାଇଡ଼ କରିଦେବା, ଯଦି ମାଇନସ୍ 1 କରିଦେବା, ଡିଭାଇଡ଼ କଲେ ଆଉ ଆମର ଆସିବ କେତେ? 1300 ଗ୍ରାମ ଆସିବ। ତ 1300 ଗ୍ରାମ ଆକୁ ବସେଇବା କହିଲେ। ତ ଚାଲନ୍ତୁ ବସେଇବା, ଫୁଲ୍ ପ୍ରୋସେସ୍। କୌଣସି ଜିନିଷର ବାଇଣ୍ଡିଂ କଲାବେଳେ ତ ଆମର ସେପାରେଟ୍ ପେପର୍ ଦେବାଟା ନିହାତି ଆବଶ୍ୟକ। ତ ସେପାରେଟ୍ ପେପର୍ ଆମର ଦେଲେ ହେଉଛି କଏଲ୍ ଟିକେ ସ୍କ୍ରାଚ୍ ହେବନି। ତ ମୁଁ ସେପାରେଟ୍ ପେପର୍ କାଟି ଦେଇଛି, ତ ଦେଖିପାରୁଥିବେ। ଦେଖିପାରୁଥିବେ, କଏଲ୍ରେ ଆମେ ଦେବା। ଦେଖିପାରୁଥିବେ, ଆମେ କଏଲ୍ ହେଇଯାଇଛି। ତ ଏବେ ଆମେ କଏଲ୍ଟା ବସେଇବା। ତ ଚାଲନ୍ତୁ, ତ ଏଇ ଇଏରେ ତ କଏଲ୍ ଆମର ହେଇଯାଇଛି। ଏମିତି କଏଲ୍ କରିଦେବେ ଫାଷ୍ଟ। ତ ଗଣ୍ଠିଟା ଖୋଲିଦେବେ, ଯେଉଁ ଗଣ୍ଠିଟା ଦେଇଛନ୍ତି ତ ସେ ଗଣ୍ଠିଟା ଖୋଲିଦେବେ। ମୁଁ ଖୋଲି ଦେଉଛି। ଯେଉଁ ତାରଟା ବାନ୍ଧିଥିବେ, ତ ଆମର ଇଏ ତାରଟା ବି କାଟିଦେବେ। କାଟିଦେଲି। ତ ଏବେ ଆମେ ଏମିତି କଏଲିଂ କରିବା। ଆସ୍ତେ ଆସ୍ତେ କଏଲିଂ କରିଦେବା। ତ ବାଉଁଶ ପାତିଆ ଏମିତି କରିଦେଇଥିବେ, ଇଏ ହେଇକି ଦେଖିପାରୁଥିବେ। ମୁଁ ଦେଖିଦେଉଛି, ତ ପୁରା ପ୍ରୋସେସ୍ ଫୁଲ୍ ଦେଖନ୍ତୁ। ମୁଁ କଏଲ୍ ବସେଇ ତାପରେ ସେପାରେଟ୍ ପେପର୍ କାଟିଦେବା। ସେପାରେଟ୍ ପେପର୍ କାଟିଲା ପରେ ଆମେ ପେପର୍ କାଟିକି, ଯେଉଁ ପେପର୍ ଆମେ କାଟିଥିଲେ, ଯେଉଁ ପେପର୍ ବଳିଥିଲା, ତ ସେଇ ପେପରକୁ ଆଉ ଟିକେ ଛୋଟ କାଟିକି ଆମେ ଆମର ବଡ଼ ହେଇଯିବ। ତ ଟିକେ ମାପିଦେବି, ମାପିଦେବା। ଏତିକି ଏତିକି ଆର ଏତିକି କଟା ହେବ। ଦେଖିପାରୁଥିବେ, ଏଇ ସାଇଜ୍ରେ ଏତିକି ପେପରକୁ ଆଗେ ସେପାରେସନ୍ କରିଦେବା। କରିଦେଲି। ତାପରେ ଆମେ କାଟିବା। ହେଇଯାଇଛି, ପୁରା ସାଇଜ୍ କରିକି ରଖିଦେବା। ଏବେ ଏମିତି ଫୋଲ୍ଡିଂ କରିକି ତ ଏଥିରେ ଆମେ ନେବା ପେପରଟା ଯିବେ। ଦେଖିପାରୁଥିବେ, ଆମର ପୁରା ଫିନିସିଂ ହେଇକି ରହିଗଲା। ତ ଏବେ ଏପଟ ଏପଟେ ଆମେ ସେପାରେସନ୍ ପେପର୍ ଦେବା। ଏପଟେ ହେଇଗଲା ପରେ ନେଇକି ସେମିତି ପେପର୍ ଫୋଲ୍ଡିଂ କରିକି ଏପଟେ ଦେଇଦେବା। ବା ବୁଝିପାରୁଥିବେ, ଆମର ହେଇଗଲା। ଏବେ ଆମେ ତାକୁ ଏମିତି ଲିଟିଲି ହାତରେ ଏମିତି ଇଏ କରିକି ତାକୁ ଚିପିଦେବା କଏଲ୍ଟା। ଏମିତି ଆମର ଫିନିସିଂ ଆସିବ, ବୁଝିପାରୁଥିବେ। ତ ଆମେ ବାଉଁଶ ଲିଟିଲି ଆଣିକି ଏମିତି ବାଉଁଶ ତାକୁ ଏମିତି ଚାରିପଟେ ଛାପିଦେବା। ବା ଆସ୍ତେ ଆସ୍ତେ ଆମେ ଏମିତି ଏଇ ମାତ୍ର ଲୁହାରେ ବାଡ଼େଇବେନି କେବେ ବି। ତ ଆପଣମାନେ ଜାଣିଥିବେ, ତ ଆମର ସ୍କ୍ରାଚ୍ ଭିତରେ ସ୍କ୍ରାଚ୍ ହେଇଗଲେ ମଟର ଫଲ୍ଟ ହେଇକି ଆପଣଙ୍କର ପୋଡ଼ିଯିବ, ତ ଜମା କାମ ହିଁ କରିବ ନାହିଁ। ତ ଦେଖିପାରୁଥିବେ, ଆମର ଫିନିସିଂ ହେଇକି ରହିଗଲା। ତ ଦେଖିପାରୁଥିବେ, ତ ଏପଟେ ବି ସେମିତି ଆମେ ଫିନିସିଂ କରିଦେବା। ସେହିପରି ଆମେ ସବୁ କଏଲ୍କୁ ବସେଇବା। ତ ଚାଲନ୍ତୁ ବସେଇବା। ପ୍ରିପାରେସନ୍ ପେପର୍ ଦେବେ। ଆମର ଏପଟ ଗୋଟେ ପଟେ କଏଲ୍ ସରିଗଲା, ତ ଆଉ ଗୋଟେ କଏଲ୍ ବନେଇବା। ଚାଲନ୍ତୁ, ପୁରା ଭିଡ଼ିଓ ଫୁଲ୍ ୱାଚ୍ କରିବେ। ତ ଦେଖିପାରୁଥିବେ କିଭଳିଆ ଝାଳନାଳରେ କରୁଛି। ତ ପୁରା ଭିଡ଼ିଓ ୱାଚ୍ କରିବେ, ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଆଉ ଗୋଟେ କଏଲ୍ ଚାଲନ୍ତୁ ବନେଇବା। ଏମିତି ଆମେ କଏଲ୍ଟା କରିଥିଲେ, ତ ସେପାରେଟ୍ ପେପର୍ ପ୍ରଥମେ ମୁଁ ସେପାରେଟ୍ ପେପର୍ ଦେଇଦେଉଛି। ତାପରେ କଏଲ୍କୁ ସାଇଜ୍ କରିଦେବା। ଆଜ୍ଞା, ପଳେଇ ଆସିଲା ପରେ ଆମେ ପେପର୍ ବି ଦେଇଦେବା। ଦେଖିବା, ଏମିତି ଫୋଲ୍ଡ କରିକି ତ ଏପଟେ ବଢ଼େଇ ସାରିଲା ପରେ ସେପଟେ ଏମିତି ଆମେ ସେପାରେଟ୍ ପେପର୍ ଦେଇଦେବା। ତ କଏଲ୍ରେ ଆମେ ଗଳେଇଦେଲେ। ତ ଏହାପରେ ପେପର୍ ଦେଇଦେବା। ସେମ୍ ପ୍ରୋସେସ୍ କରିଦେବା କଏଲ୍ଟାକୁ ଏମିତି ହାତରେ, ଦୁଇ ହାତରେ ଏମିତି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଗକୁ ଭଲ ଭଲ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ତ ଟିକେ କମେଣ୍ଟରେ ଜଣେଇବେ କେମିତି ଭିଡ଼ିଓଟା ଲାଗୁଛି, ତ ମୋତେ ମୋଟିଭେଟ୍ ହେବ ଆଗକୁ ଭିଡ଼ିଓ ବନେଇବା ପାଇଁ। ଓଡ଼ିଆ ଭାଇକି ସପୋର୍ଟ କର। ତ ଚାଲନ୍ତୁ, ତ ଫୁଲ୍ ପ୍ରୋସେସ୍ ବାଇଣ୍ଡିଂଟା ଦେଖନ୍ତୁ। ତ ଓଡ଼ିଆରେ କେହି ବିଶେଷ କରିକି ବନଉନାହାନ୍ତି ଏମିତି ଭିଡ଼ିଓ, ତ ମୁଁ ହିଁ ଆଣିବି ଫାଷ୍ଟ ଭିଡ଼ିଓ। ତ ଆପଣମାନେ ଦେଖିପାରୁଥିବେ। ଆହୁରି ବି ମୋ ଭାଇମାନଙ୍କୁ ଅନୁରୋଧ କରୁଛି, ଯିଏ ବି ଏ କାମ କରୁଛନ୍ତି, ତ ଏ ଭିଡ଼ିଓ ଏମିତି ବନାନ୍ତୁ, ଓଡ଼ିଆରେ ବନାନ୍ତୁ। ତ ଓଡ଼ିଆ ଭାଇମାନେ ବି ଦେଖିବେ। ତ ବାହାର ଭାଇମାନଙ୍କର ଦେଖୁଛନ୍ତି, ତ ଓଡ଼ିଆରେ ବନେଇଲେ ବି ଲିଟେଲି ଆମ ଓଡ଼ିଆ ଭାଇମାନେ ଦେଖିବେ। ତ ମୋର ଆଉ ଟିକେ ହିନ୍ଦୀ ଚ୍ୟାନେଲ୍ ମୁଁ ବନେଇବି ଆପଣମାନଙ୍କ ହିନ୍ଦୀ ଅଡ଼ିଏନ୍ସ ପାଇଁ। ତ ଓଡ଼ିଆରେ ଆପଣମାନେ ଟିକେ ପସନ୍ଦ କରନ୍ତୁ। ତ ଫାଇନାଲି ଆମ କଏଲ୍ ପୁରା ବାଇଣ୍ଡିଂ ହେଇଗଲା। ତ ଚାଲନ୍ତୁ, ଆକୁ ଲିଡ୍ କେମିତି କନେକ୍ସନ୍ ହେଉଛି ସେଇଟା ଦେଖିବା। ଚାଲନ୍ତୁ, ଚାଲନ୍ତୁ, ଆକୁ ସୂତାରେ କେମିତି ଇଏ କରାଯାଏ। ଆପଣ ପଛଟା ଆକୁ ସୂତାରେ କରିଦେବା, ତାପରେ ଆଗ ଲିଡ୍ ବାହାର କରିବା। ତ ପ୍ରଥମେ ତ ସୂତାରେ ଆମେ ପଛକୁ ଆମେ ବାଇଣ୍ଡିଂ ବାଇଣ୍ଡିଂ ସୂତାରେ ବାଇଣ୍ଡିଂ କରିଦେବା। ତ ଚାଲନ୍ତୁ, ତ ମୁଁ ଆପଣମାନେ ଏମିତି ତାର ଆଣିକି ତ ସୂତାରେ ବାନ୍ଧିଦେବେ ଇଏ କରିକି। ତ ମୁଁ କାଟିଦେଇଛି, ଏପରେ ବାନ୍ଧିଦେବା। ସ୍ଲଟ୍ ଦେଖିକି ହଁ, ଆମ ବାଇ ପଛପଟ ବାଇଣ୍ଡିଂ ପୁରା ରେଡ଼ି ହେଇଯାଇଛି। ତ ଏବେ ଏପଟ କରିବା ବାଇଣ୍ଡିଂ। ତ ଦେଖିପାରୁଥିବେ, ପୁଣି ସେଇ ପ୍ରୋସେସ୍, କିନ୍ତୁ ଆମର ଟିକେ ଏଇଟା କନେକ୍ସନ୍ ଦିଆହେବ। ତ କନେକ୍ସନ୍ ମାସ୍କିକିନା ଦେଇଦେବା, ଏପଟ ସ୍ଲିପ୍ ସିନ୍ ଦେଇଦେବା। ଏବେ ଆମେ ଆସି ଛେଲିବା। ଚାଲନ୍ତୁ, ତ ମୁଁ ଛେଲି ଦେଉଛି। ତ ଆକୁ ଆମେ କନେକ୍ସନ୍ କଲା ପରେ ତ ଆକୁ ସୋଲ୍ଡିଂ ଆଇରନ୍ ମାରିବା। ତ ଚାଲନ୍ତୁ, ପୁରା ଭଲସେ ସୋଲ୍ଡିଂ ଆଇରନ୍ ହେଇଯାଇଛି, ସୋଲ୍ଡିଂ କରିଦେଇଛି ସୋଲ୍ଡର। ତ ଭଲସେ ଦାବିକି ଆମେ ପୁରେଇବା ସ୍ଲିପ୍ ପୁରା। ଫାଷ୍ଟ ମୁଁ ରନିଂର ପୁରେଇ ଦେଉଛି। ତାପରେ ଆକୁ ସାଙ୍ଗମାନେ ଦେଖିପାରୁଥିବେ, ପୁରା ମଜବୁତ କି ଭଲସେ ଆକୁ ବାଇଡ଼ିଂ ସୂତାରେ ଆକୁ ବାଇଡ଼ିଂ କରିବା। ତ ଦେଖିପାରୁଥିବେ ମୁଁ କେମିତି ସେ କଏଲ୍କୁ ବାଇଡ଼ିଂ କରିକି ପୁରା ମଜବୁତ କରିକି ବାନ୍ଧୁଛି। ତ ଆପଣମାନେ ଏମିତି ହିଁ ବାନ୍ଧିବେ। ଆମେ ଏତିକି ବାପିକି ଲିଡ୍ କାଟିଦେବା। ଧୀରେ ଛଡ଼େଇ ଦେଲି। ତ ଏହାପରେ ଏହାକୁ ଟିକେ ନିସ୍ତକ ମାଡ଼ ଦେବା। ଷ୍ଟାର୍ଟିଂ ପୁରା ଓକେ ଅଛି, ସର୍ଟ ନାହିଁ, ଓକେ ଅଛି। ଆମର ଏଇଟା ସରିଯାଇଥିଲା। ତ ଆପଣ ତ ଫୁଲ୍ ପ୍ରୋସେସ୍ ତ ଦେଖିଲେ ହାଫ୍ HP କମ୍ପ୍ୟୁଟରର ତ ବାଇଡ଼ିଂଟା। ତ ଆପଣମାନେ ଯଦି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ନୋଟିଫିକେସନ୍ ଯିବାକୁ ବେଲ୍ ଆଇକନ୍ ଦବାଇ ଦେବେ। ତ ଓଡ଼ିଆ ଭାଇକି ଟିକେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ, ରହିଲି।